ଉତ୍କର୍ଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 16। କାହାଣୀଟିକୁ ପଢ଼ି ପ୍ରଶ୍ନର ଉତ୍ତର ଦିଅ। ଏଠି ଗୋଟେ କାହାଣୀ ଦେଇଛି, ସେ କାହାଣୀଟିକୁ ଆମେ ପଢ଼ିବା ଆଉ ତାକୁ ବେସ୍ କରିକି କିଛି ପ୍ରଶ୍ନ ଦେଇଛି, ସେଇ ପ୍ରଶ୍ନର ଉତ୍ତର ମଧ୍ୟ ଆମେ କରିବା। ଠିକ୍ ଅଛି, ତାହେଲେ କାହାଣୀଟି ପଢ଼ିବା। ସିଂହ ଓ ଭାଲୁ ଦୁଇ ସଙ୍ଗାତ ଥିଲେ। ଦିନେ ଦୁହେଁ ଝରଣାକୁ ପାଣି ପିଇବାକୁ ଗଲେ। ଝରଣା ପାଖରେ କାଦୁଅ ଥିଲା। ଭାଲୁ କାଦୁଅରେ ପଡ଼ିଗଲା। ସିଂହ ଭାଲୁକୁ ଉଦ୍ଧାର କଲା। ଭାଲୁ ବାହାରକୁ ଆସିଗଲା। ଦୁଇ ସଙ୍ଗାତ ବହୁତ ଖୁସି ହୋଇଗଲେ। ଠିକ୍ ଅଛି, ଆମେ କାହାଣୀଟା କ'ଣ ଜାଣିନେଲେ। ଏବେ ତାକୁ ଆଧାର କରିକି କିଛି କ୍ୱେଶ୍ଚିନ୍ ଦେଇଛି। ଝରଣାକୁ କିଏ କିଏ ପାଣି ପିଇବାକୁ ଯାଇଥିଲେ? ନା, ଝରଣାକୁ ସିଂହ ଓ ଭାଲୁ ପାଣି ପିଇବାକୁ ଯାଇଥିଲେ। ଭାଲୁ ଝରଣା ପାଖରେ କାହିଁକି ପଡ଼ିଗଲା? ଝରଣା ପାଖରେ କାଦୁଅ ଥିବାରୁ ଭାଲୁ ସେଠାରେ ପଡ଼ିଗଲା। ଭାଲୁକୁ କିଏ ବଞ୍ଚାଇଲା? ନା, ଭାଲୁକୁ ସିଂହ ବଞ୍ଚାଇଲା। ତା ପରବର୍ତ୍ତୀ କ୍ୱେଶ୍ଚିନ୍, ଦୁଇ ସଙ୍ଗାତ କାହିଁକି ଖୁସି ହେଲେ? ଭାଲୁ କାଦୁଅରୁ ବାହାରକୁ ଆସିପାରିଥିବାରୁ ଦୁଇ ସଙ୍ଗାତ ଖୁସି ହେଲେ।